ଧାରଣାରେ ବସିଥିଲେ ବିଧାୟକ ମହମ୍ମଦ ମୋକିମ୍। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍ ଗତକାଲି ପୁରୀଘାଟ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣାରେ ବସିଥିଲେ। ଗତକାଲି କଟକରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ କଟକ ଜିଲ୍ଲାରେ ଅନ୍ୟ ପ୍ରକଳ୍ପଗୁଡ଼ିକର ଘୋଷଣା ମଧ୍ୟ କରିଛନ୍ତି ନବୀନ। କଟକର ବିଭିନ୍ନ କାର୍ଯ୍ୟକ୍ରମରେ ବିଧାୟକ ମହମ୍ମଦ ମୋକିମ୍ଙ୍କୁ ନିମନ୍ତ୍ରଣ କରାଯାଇଥିବା ସତ୍ତ୍ୱେ ସେ ତାକୁ ପ୍ରତ୍ୟାଖ୍ୟାନ କରି ଧାରଣାରେ ବସିଛନ୍ତି। ତଥା ବିଧାନସଭାର ଗୃହ ନେତା ସାରା ଓଡ଼ିଶା ଗସ୍ତ କରୁଛନ୍ତି, ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ। ସମ୍ମୁଖରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ଉଦ୍ଘାଟନ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। କିନ୍ତୁ ସେ ସମୟରେ 4.5 କୋଟି ଜନତାଙ୍କର ମନ୍ଦିର ବିଧାନସଭା, ଯେଉଁଠି ଓଡ଼ିଶାର ଭାଗ୍ୟର ଫଇସଲା ହୁଏ ଏବଂ ଲୋକଙ୍କ ପ୍ରତିନିଧିମାନେ ଯେ ଆସି ଆଲୋଚନା କରନ୍ତି ବିଭିନ୍ନ ଗୁରୁତର ପ୍ରସଙ୍ଗ ଗୁଡ଼ାକୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଗୃହର ନେତା ହୋଇକି ଦିନେ ମଧ୍ୟ ବିଧାନସଭା ଭିତରକୁ ଆସୁନାହାନ୍ତି। ଏହା ବିଧାନସଭାପତି ଲୋକଙ୍କ ପ୍ରତି ଅପମାନ, ଲୋକଙ୍କ ପ୍ରତି ଅବତାରଣା। ଏହାର ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରି ତାଙ୍କର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ମୁଁ ଏଠି ଧାରଣାରେ ବସିଛି। ଶ୍ରୀ ଗାନ୍ଧୀ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଲୋକଙ୍କୁ ସମ୍ମାନ ଜଣାଇ ବିଧାନସଭା ଭିତରେ ଆସନ୍ତୁ ଏବଂ ପ୍ରସଙ୍ଗ ଗୁରୁତର ପ୍ରସଙ୍ଗ ସବୁ ଆଲୋଚନା କରନ୍ତୁ। ଦ୍ୱିତୀୟରେ, ଯେହେତୁ କଟକ ସହର ଉନ୍ନତିକରଣ ପାଇଁ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଅଛି ଏବଂ ଉଦ୍ଘାଟନ ଅଛି, ଆମେ ବିକାଶ ଚାହୁଁଛୁ, ତେଣୁ ତାଙ୍କ ଗସ୍ତକୁ ବିରୋଧ ନକରି ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଦାବି ଜଣାଉଛୁ, ଆଉ ଯେଉଁ ଅଧୁରା କାମ ସବୁ ଅଛି କଟକ ସହରର ତାକୁ ତୁରନ୍ତ ପୂର୍ଣ୍ଣ କରନ୍ତୁ ଏବଂ ସହରକୁ ଏକ ସରସ ସୁନ୍ଦର ସହର ଗଢ଼ି ଦିଅନ୍ତୁ। ସେ କହିଛନ୍ତି ଯେ ଯେହେତୁ କଟକ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ ପାଇଁ ମୁଖ୍ୟମନ୍ତ୍ରୀ କଟକ ଆସିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ବିରୋଧ କରୁନି। କିନ୍ତୁ ସବୁଆଡ଼େ ମୁଖ୍ୟମନ୍ତ୍ରୀ ଯାଇପାରୁଥିବା ବେଳେ ବିଧାନସଭା ନ ଯିବା ଓ ଲୋକଙ୍କ ସ୍ୱାର୍ଥ ସମ୍ପର୍କରେ ଆଲୋଚନା ନ କରିବାକୁ ବିରୋଧ କରି ଏହି ଧାରଣାରେ ବସିଥିବା କଥା କହିଛନ୍ତି ବିଧାୟକ ମହମ୍ମଦ ମୋକିମ୍।